ରିଲିଜ୍ ପୂର୍ବରୁ କେ ପାଟଣାଗଡ଼ ଫିଲ୍ମକୁ ନେଇ ତାତି, ଅନୁମତିକୁ ନେଇ ବିବାଦ, ପରିବାର ଉଠାଇଲେ ଆପତ୍ତି। ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ନେଇ ଆସୁଛି ଫିଲ୍ମ। କିନ୍ତୁ ସିନେମା ରିଲିଜ୍ ହେବା ପୂର୍ବରୁ ଦେଖାଦେଇଛି ବିବାଦ। ପରିବାରର ଅନୁମତି ନେଇନାହାନ୍ତି ଫିଲ୍ମ ନିର୍ମାତା। ଏହାକୁ ନେଇ ତାତିଛନ୍ତି ମୃତ ଶେଖରଙ୍କ ପରିବାର। ଏବେ ବି ତାଜା ହୋଇ ରହିଛି ନିଜ ଲୋକଙ୍କୁ ହରାଇବାର ଦୁଃଖ। ହେଲେ ପରିବାରର ଅନୁମତି ନ ନେଇ ଆସୁଛି ଶ୍ରୀଧର ମାର୍ଥାଙ୍କ ଫିଲ୍ମ ପାଟଣାଗଡ଼। ବଲିଉଡ୍ ଅଭିନେତା ଅତୁଲ କୁଲକର୍ଣ୍ଣି ଓ ୟଶପାଲ ଶର୍ମା ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମର ସୁଟିଂ ସରିଥିବା ବେଳେ ଖୁବ୍ ଶୀଘ୍ର ଏହା ରିଲିଜ୍ ହେବାର ଅଛି। ଫେବୃଆରୀ 23 ତାରିଖ 2018 ପାଟଣାଗଡ଼ରେ ରବୀନ୍ଦ୍ର ସାହୁଙ୍କ ଘରେ ଫୁଟିଥିଲା ବୋମା, ଯେଉଁଥିରେ ରବୀନ୍ଦ୍ର ସାହୁଙ୍କ ନବବିବାହିତ ପୁଅ ଶେଖର ସାହୁ ଓ ଜେଜେମା ଜେମାମଣି ସାହୁଙ୍କର ମୃତ୍ୟୁ ଘଟିଥିଲା। ଆଉ ନୂଆ ସଂସାର ଗଢ଼ିବାର ସ୍ୱପ୍ନ ନେଇ ବିବାହ କରିଥିବା ବୋହୂ ରୀମା ସାହୁ ଗୁରୁତର ଆହତ ହୋଇଥିଲେ। ଆକ୍ଚୁଆଲି ଯେଉଁ ଷ୍ଟୋରିଟା, actually it is a life story. Life story ବୋଲେ ମୋ ପୁଅ କ'ଣ, ଆକ୍ଚୁଆଲି ତା ମୁଁ ଜାଣିଛି। ମୋ ବୋଉ କ'ଣ, ମୁଁ ତାହା ଜାଣିଛି। ମୋ ୱାଇଫ୍ର ରୋଲ୍ କ'ଣ, ସେ ନିଜେ ଏକ୍ସପିରିଏନ୍ସ କରିଛନ୍ତି। ଏସବୁ ଜିନିଷ ନ ପଚାରି କରି ସେମାନେ କେମିତି ପିକ୍ଚର ସୁଟିଂ କରୁଛନ୍ତି, ପିକ୍ଚର ଷ୍ଟୋରି ତିଆରି କରୁଛନ୍ତି, କେମିତି କରୁଛନ୍ତି, ମୁଁ ସେସବୁ କିଛି ଜାଣିନି। ଅପରାଧର ମଞ୍ଜି ବୁଣିଥିବା ପୁଞ୍ଜିଲାଲ ଏବେ ଜେଲରେ, ଆଉ ଫିଲ୍ମ ରିଲିଜକୁ ନେଇ ଏବେ ଅପେକ୍ଷା।